ଏଣିକି ଆଉ କିଛି ଉପାୟ ନାହିଁ, ଆଇଦର ଏଠୁ ସ୍ଥାନାନ୍ତରିତ କର, ନାହିଁ ତ ଏଇ ଅଞ୍ଚଳମାନଙ୍କୁ ବିଷ ଦିଅ, ଆମେ ଏକାଥରକେ ସେଇ ଅଳିଆ ଗଦା ଦେହରେ ସବୁ ହେଇକି ଆମେ ଏଠୁ ବିଦାୟ ନେବୁ। ଦୁର୍ଗନ୍ଧରେ ବଞ୍ଚିବା ମୁସ୍କିଲ ହେଲାଣି, ସରକାର ଆମକୁ ଇଚ୍ଛା ମୃତ୍ୟୁ ଦିଅ। ଅଳିଆ ଆବର୍ଜନାର ନର୍କ ଘେରରେ ପ୍ରତିଦିନ ସ୍ଲୋ ପଏଜନ ଦେଇ ମାରିବା ଅପେକ୍ଷା ସରକାର ଆମକୁ ମରିବାକୁ ଦିଅ। ରାଜଧାନୀ ଭୁବନେଶ୍ୱର ଗାଳକଣ ଡମ୍ପିୟାର୍ଡକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ସରକାରଙ୍କ ନିକଟରେ ଇଚ୍ଛା ମୃତ୍ୟୁ ଦାବି କରିଛନ୍ତି। ଆବର୍ଜନାର ଦୁର୍ଗନ୍ଧ କାରଣରୁ ପ୍ରଭାବିତ ହୋଇଛି ଜନଜୀବନ। ଛୋଟ ଛୁଆଠାରୁ ଆରମ୍ଭ କରି ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତିମାନେ ମଧ୍ୟ ଏହାଦ୍ୱାରା ଗଭୀର ଭାବରେ ପ୍ରଭାବିତ ହେଉଛନ୍ତି। ଏହାକୁ ନେଇ ତେଜିଛି ରାଜନୀତି। ଭୁବନେଶ୍ୱର ଜିଲ୍ଲା ବିଜେପି ଏନେଇ ଆନ୍ଦୋଳନକୁ ଓହ୍ଲାଇଛି। ଆବର୍ଜନା ପରିଚାଳନାରେ ବିଏମ୍ସି ସମ୍ପୂର୍ଣ୍ଣ ବିଫଳ ହୋଇଛି। ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ବିଜେପି। କେମିତି ରହିବୁ ଆଜ୍ଞା, ମରିବୁ ଆଉ କ'ଣ କରିବୁ, ଆଉ କେମିତି ରହିବୁ କ'ଣ, ଆମେ ତ ସେ ବାଟେ ଯାଇପାରୁନୁ, କିଛି କରିପାରୁନୁ, ଆଉ କ'ଣ କରିବୁ, ଆଉ ସରକାରଙ୍କୁ କ'ଣ ଆମେ ସରକାରଙ୍କର ଅଭିଯୋଗ କରିବୁ ନା କ'ଣ କରିବୁ, କିଛି ନାହିଁ କିଛି ନାହିଁ। ସେ କହୁଛନ୍ତି ଏଇଟା ସରକାରଙ୍କର ଡିସିସନ, କିଛି ଆମର କରିବାର ନାହିଁ। କର୍ପୋରେଟର ଆଜ୍ଞା ଆମେ ଜାଣିଛୁ, ସୁଷମା ସାହୁ ବୟସ ହେଉଛି 67 ବର୍ଷ ବୟସ, ସିଏ କିଛି ଇଏ କରିପାରିନି, ତାଙ୍କ ପୁଅ ସେଥିପାଇଁ ଇଏ କରୁଛି, କିନ୍ତୁ ସେ କିଛି କରିବାର ନାହିଁ। ସେ ତ ଏମ୍ଏଲ୍ ପଛରେ ଗୋଡ଼େଇଛନ୍ତି, ଆଉ କ'ଣ କରିବେ। ବିଏମ୍ସି ମେୟରଙ୍କୁ ପଚାରିଲେ ମେୟର ଆର କିଛି ଜବାବ ରଖୁନାହାନ୍ତି, ଏବଂ ଆପଣ ସିଧାସଳଖ କମିଶନରଙ୍କୁ ପଚାରିବେ, କମିଶନର କହିଥିଲେ 3 ମାସ ଭିତରେ ଆର ସମାଧାନ ହେବ, 3 ମାସ ଟପିକି 4 ମାସ ହେଇଗଲା, 2 ଦିନ ତଳେ କମିଶନର ପୁଣି 7 ମାସ ଟାଇମ୍ ମାଗୁଛନ୍ତି। ମୋର କହିବା କଥା, ଲୋକ ରୋଗ କିଣିବା ପାଇଁ ଆହୁରି 7 ମାସ ଅପେକ୍ଷା କରିବେ। ଏଠି ମେୟର କମିଶନର ପୁରା ବେପରୁଆ ମନୋଭାବ, କିଛି ଶୁଣିବାର ନାହିଁ, ସାଧାରଣ ଲୋକଙ୍କର ପୀଡ଼ା ସମ୍ପର୍କରେ ଶୁଣିବାର କିଛି ସୁଯୋଗ ବି ନାହିଁ। ତେଣୁ ଏଠି ଏବେ ଜନ ଆନ୍ଦୋଳନ ଆରମ୍ଭ ହେଇଛି, ଯୋଉଥିରେ ଆମେ କହିଥିଲୁ ଆମେ 22 ତାରିଖରେ 22/9 ସେପ୍ଟେମ୍ବର ମାସରେ ଆମେ ଆନ୍ଦୋଳନ କରିଥିଲୁ। ଆମେ କହିଥିଲୁ ଯେ ଏ ପ୍ରକାର ଅବସ୍ଥା ଅଛି, ଅବସ୍ଥା ଅତ୍ୟନ୍ତ ଗମ୍ଭୀର, ଆପଣମାନେ ହସ୍ତକ୍ଷେପ କରନ୍ତୁ, ଆର ଗୋଟେ ସମାଧାନ ସ୍ଥାୟୀ ସମାଧାନ କରନ୍ତୁ। ଗୋଟେ ପଟେ ସୈନିକ ସ୍କୁଲ ଡମ୍ପିୟାର୍ଡ ନେଇ ବିବାଦ ଲାଗି ରହିଥିବା ବେଳେ ପୃଥକ ଅଳିଆ ନଦେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଅଳିଆ ପୃଥକୀକରଣ ପାଇଁ TTSରେ ସମସ୍ୟା ଥିବାର କହିଛନ୍ତି ବିଏମ୍ସି କମିଶନର। ଯେଉଁମାନେ ପୃଥକୀକରଣକୁ ସହଯୋଗ ବା ପାଳନ କରୁନାହାନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। TTSରେ ଟେରାକ୍ସ ୱାରିୟର ଗୋଟିଏ କାର୍ଯ୍ୟକ୍ଷମ ହେଉଛି, ଖୁବ୍ ଶୀଘ୍ର ଆଉ ଏକ ଟେରାକ୍ସ ଆସିବ, 6-7 ମାସ ଭିତରେ TTSର ସବୁ ଅଳିଆ ସଫା ହେବ। ଏବେ ବି ବୈଜ୍ଞାନିକ ପଦ୍ଧତିରେ କାର୍ଯ୍ୟ ହେଉଛି, ଯାହାଫଳରେ ଗନ୍ଧ କମ୍ ହେଉଛି। କେବଳ ଗାଡ଼କଣର ଏହା ଅସୁବିଧା ନଥିଲା, ପୁରା ଭୁବନେଶ୍ୱର ଏହା ଅସୁବିଧା ଥିଲା। ଦାରୁଟେଙ୍ଗ ପରି ଏଠି ବି ସବୁ ସଫା ହେବ ବୋଲି କହିଛନ୍ତି କମିଶନର। ଆମକୁ ଆଳିଆ ସେଗ୍ରିଗେଟ୍ ମିଳୁନାହିଁ, ପ୍ରୋବ୍ଲେମ୍ ସେଠାରୁ, ତ ସେଗ୍ରିଗେସନ୍ ଉପରେ ବି ଆମେ ଜୋର ଦେବ, ତ ମିକ୍ସ ଆଳିଆ ଆସିବା ନାହିଁ, ତ ସ୍ମେଲ୍ର କିଛି ଇସ୍ୟୁ ବି ନାହିଁ। ସପୋଜ୍ ସିଟିଜନ୍ମାନଙ୍କୁ ଅନୁରୋଧ କରୁଛି ଆପଣ ଦ୍ୱାରା, ଟିକେ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ପାଇଁ ଗାଡ଼ି ଆସୁଛି ତାକୁ ଆଳିଆ ପୃଥକ ପୃଥକ କରିକି ଦିଅନ୍ତୁ, ନହେଲେ ବିଏମ୍ସି ଯେଉଁ ଏ ପାଳନ କରୁନାହାନ୍ତି, ସହଯୋଗ କରୁନାହାନ୍ତି, ତାଙ୍କ ଖିଲାଫ ଆକ୍ସନ୍ ମଧ୍ୟ ନେବ। ବିଏମ୍ସି ଅଳିଆ ଉଠାଇବା ପାଇଁ ଆହୁରି 7 ମାସ ସମୟ ଲାଗିବ। ଏହି 7 ମାସ କେମିତି ବଞ୍ଚିବେ ଲୋକେ, ଚିନ୍ତା କରନ୍ତୁ, ସ୍ଥିତି ଏମିତି ହେଲାଣି ଯେ ଇଚ୍ଛା ମୃତ୍ୟୁ ମାଗୁଛନ୍ତି ସ୍ଥାନୀୟ ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।